ଦେଖନ୍ତୁ, ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଫିଲଅପ୍ କରିକି ଆପଣମାନେ ଆବେଦନ କରିବେ ଯୋଗାଣ ସହାୟକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ଆସିବ, କେତେ ପୋଷ୍ଟ ଆସିବ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ସେଥିପାଇଁ ଆପଣଙ୍କୁ କିଛି କରିବାର ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଅନ୍ଆକାଡେମି ତରଫରୁ ଆମର ଗୋଟେ ସ୍ପେଶାଲ୍ କ୍ଲାସ୍ ମାରାଥନ୍ ଚାଲିଛି, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହୁଛି। ଏବେ ରିଜୋନିଂ ଷ୍ଟାର୍ଟ ହୋଇଛି, ରିଜୋନିଂର ଆପଣଙ୍କର ସିଲୋଲିଜିମ୍ ସରିଛି, ତାପରେ ଏବେ ବ୍ଲଡ୍ ରିଲେସନ୍ ଷ୍ଟାର୍ଟ ହୋଇଛି। ଯେଉଁ କ୍ୟାଣ୍ଡିଡେଟ୍ମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ ବହୁତ ବେନିଫିସିଆଲ୍ ରହିବ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡେସ୍କ୍ରିପ୍ସନ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆଜି ଦିନ ଗୋଟାଏରେ ଆପଣଙ୍କର କ୍ଲାସ୍ ରହୁଛି, କେବଳ ଆଜି ନୁହେଁ, ପ୍ରତିଦିନ ଦିନ ଗୋଟାଏରେ ଆପଣଙ୍କୁ କ୍ଲାସ୍ ରହୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଯାଇକି ଆମ ଟେଲିଗ୍ରାମ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଯେତେବେଳେ ବି ଲିଙ୍କ୍ ସେୟାର କରାଯିବ, ଆପଣ ସାଙ୍ଗେ ସାଙ୍ଗେ ଯାଇକି ଆମର ଅନ୍ଆକାଡେମିରେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ଏହା ଛଡ଼ା, ଯଦି ଆପଣମାନେ ସବସ୍କ୍ରିପ୍ସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏସବୁ ହାଇକୋର୍ଟ, ଏସବୁ ସେକ୍ରେଟେରିଏଟ୍, CTBD, RI ଅମିନ, ତ ଏସବୁ ପାଇଁ ଯଦି ଆପଣମାନେ ଆମ ପେଡ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, Kumar 45 କୋଡ଼ ୟୁଜ୍ କଲେ ଆପଣମାନଙ୍କୁ 10% ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଅନ୍ଆକାଡେମି ସବସ୍କ୍ରିପ୍ସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ କାଇଣ୍ଡଲି ହ୍ୱାଟ୍ସଆପ୍ କରନ୍ତୁ 7205067468। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ପଞ୍ଚାୟତ ସମିତି ଅଫିସ୍ ଆପ୍ଲିକେସନ୍ ଫର୍ ଯୋଗାଣ ସହାୟକ ପୋଷ୍ଟ, ଯେଉଁଟାକି ଆପଣଙ୍କର ଗ୍ରାମ ପଞ୍ଚାୟତରେ ହିଁ ଜବ୍ ଲୋକେସନ୍ ରୁହେ, ନିଜ ଗ୍ରାମ ପଞ୍ଚାୟତରେ ରହିକି ଆପଣମାନେ କାମ କରିବେ। ପୋଷ୍ଟ ନେମ୍ ଯୋଗାଣ ସହାୟକ। ଯୋଗାଣ ସହାୟକର ସାଲାରୀ ଏଠି 6000 ଟଙ୍କା ରୁହେ। ସବୁ ଯୋଗାଣ ସହାୟକ ଓଡ଼ିଶାର ଯେତେ ବି ଯୋଗାଣ ସହାୟକ ଯେଉଁ ପଞ୍ଚାୟତରେ ବି କାମ କରୁଛନ୍ତି, ସମସ୍ତଙ୍କର ସାଲାରୀ 6000, କାରଣ ସେମାନେ ନିଜ ଗ୍ରାମ ପଞ୍ଚାୟତରେ ରହିକି ହିଁ କାମ କରିବେ। ଆପ୍ଲିକେସନ୍ ମୋଡ଼, ଆକୁ ଆପଣମାନେ ଅଫ୍ଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଠି କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ନେକ୍ସଟ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ବାଇ କ୍ୟାରିୟର୍ ମାର୍କ। ଆପଣଙ୍କର କ୍ୟାରିୟର୍ କ୍ୱାଲିଫିକେସନ୍କୁ ନେଇକି, 10th ହେଲା, +2 ହେଲା, ଗ୍ରାଜୁଏସନ୍ ହେଲା, ତ ଏସବୁକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯାଏ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ 10ମ ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 15/4/2021 ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 30/4/2021, ତ ଏଇ ରହୁଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍। ତ ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ ଦେବେ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ ଦେବେ, ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଟେଷ୍ଟେଡ୍ ଟ୍ରୁ କପି ଅଫ୍ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍। ଯଦି ଆପଣମାନେ 10ମ କେବଳ ପାସ୍ କରିଛନ୍ତି, ତାହେଲେ 10ମର ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଜେରକ୍ସ କପି ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ଯଦି ଆପଣଙ୍କ ପାଖରେ 10ମ ଉପରେ ଯଦି ଆଉ କିଛି ଅଧିକା କ୍ୱାଲିଫିକେସନ୍ ଅଛି, ଲାଇକ୍ +2 ହେଲା, ଡିପ୍ଲୋମା ହେଲା, ଗ୍ରାଜୁଏସନ୍ ହେଲା, ତ ତା'ର ମଧ୍ୟ ଆପଣମାନେ ସାର୍ଟିଫିକେଟ୍ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିକି ପଠାଇ ପାରିବେ। ନେକ୍ସଟ କ'ଣ ରହିଛି, ଆଟେଷ୍ଟେଡ୍ ଟ୍ରୁ କପି ଅଫ୍ ରେସିଡ଼େନ୍ସିଆଲ୍ ସାର୍ଟିଫିକେଟ୍। ଆପଣଙ୍କ ରେସିଡ଼େନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଯେଉଁଠି ବି ରହୁଛନ୍ତି ଆପଣଙ୍କ ରେସିଡ଼େନ୍ସିଆଲ୍ ସାର୍ଟିଫିକେଟ୍ ଦେବେ। ଆଟେଷ୍ଟେଡ୍ ଟ୍ରୁ କପି ଅଫ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଦେବେ, ଯେଉଁଥିରେ କି ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ନେକ୍ସଟ କ'ଣ ରହିଛି, ଆଟେଷ୍ଟେଡ୍ ଟ୍ରୁ କପି ଅଫ୍ ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ କରିବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, କେଉଁ କେଉଁ ଗ୍ରାମ ପଞ୍ଚାୟତରେ କେତୋଟି ପୋଷ୍ଟ ରହୁଛି। ଗ୍ରାମ ପଞ୍ଚାୟତ ମୁଁ ଡେସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଇପିଏସ୍କୁ ପଳେଇ ଆସିଲେ ଡିଟେଲ୍ସ ପାଇଯିବେ। ଗ୍ରାମ ପଞ୍ଚାୟତ ରହିଛି, ରୋହତ ପାଇଁ ରହିଛି ଗୋଟେ ପୋଷ୍ଟ, ଲୁହୁରମୁଣ୍ଡା ପାଇଁ ରହିଛି ଗୋଟେ ପୋଷ୍ଟ, ମୁର୍ସୁଣ୍ଡି ପାଇଁ ରହିଛି ଗୋଟେ ପୋଷ୍ଟ। ତ ଏଇ ତିନୋଟି ଯାକ ଗ୍ରାମ ପଞ୍ଚାୟତ ହେଉଛି କେଉଁ ଡିଷ୍ଟ୍ରିକ୍ଟର, ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଏଠି କେଉଁ କ୍ୟାଣ୍ଡିଡେଟ୍ମାନେ ଆବେଦନ କରିବେ, ଏଇ ଯେଉଁ ଗ୍ରାମ ପଞ୍ଚାୟତ ରହୁଛି ରୋହତ, ଲୁହୁରମୁଣ୍ଡା, ମୁର୍ସୁଣ୍ଡି, ତ ଏଇ ଗ୍ରାମ ପଞ୍ଚାୟତର କ୍ୟାଣ୍ଡିଡେଟ୍ମାନେ ହିଁ କେବଳ ଆବେଦନ କରିପାରିବେ। ଏଇଟା ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବ୍ଲକ୍ ନେମ୍ କ'ଣ ରହୁଛି ନା ଅଗଲପୁର। ଯଦି ଆପଣଙ୍କ ବ୍ଲକ୍ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍ରେ ଯେତେବେଳେ ବି ଯାହା ବି କିଛି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କ ପାଖରେ ତ ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚାଇବି। ଦେଖିବେ, ଏବେ ଦେଖିବା ଇୟର୍ ଭ୍ୟାକେନ୍ସି କ'ଣ ରହୁଛି। ଏଜ୍ କ୍ରାଇଟେରିଆ ରହୁଛି 21-35 ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହୋଇଥିବା ଦରକାର, 1/4/2021 ସୁଦ୍ଧା। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଯୋଗାଣ ସହାୟକର ସବୁଯାକ ଏଲିଜିବିଲିଟି କ୍ରାଇଟେରିଆ ସମାନ ରୁହେ, ମାନେ ଆପଣଙ୍କର ଏଜ୍ କ୍ରାଇଟେରିଆ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସବୁ ଆପଣଙ୍କର ସେମ୍ ରୁହେ। ବାକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ଆସିବ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍, ତ ଯେତେବେଳେ ଆସିବ ମୁଁ ଆପଣମାନଙ୍କ ପାଖରେ ମଧ୍ୟ ଅପଡ଼େଟ୍ ପହଞ୍ଚାଇ ଦେବି। ସମସ୍ତ ସେମ୍ ରୁହେ, କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହୋଇଯାଇଥାଏ।
नेक्स्ट कौन रही एजुकेशनल क्वालिफिकेशन जदि आप मिनिमम दशम पास करते हैं एलिजिबल रही आवेदन करेंगे किंतु जदि प्लस टू प्लस थ्री हायर क्वालिफिकेशन अच्छी तो आपको फर्स्ट वेटेज दिज्व हाउ टू अप्लाई एटी पूरा डिस्क्राइब कर फर्स्ट ऑफिशियल एडवर्टाइजमेंट को डाउनलोड करेंगे लास्ट पेज एप्लीकेशन फॉर्म अच्छी से एप्लीकेशन फॉर्म को प्रिंट आउट बाहर करेंगे एप्लीकेशन फॉर्म को फिलअप करेंगे जहाँ भी एटी मुझे इंपोर्टेंट डॉक्यूमेंट्स कहली ये चार डॉक्यूमेंट आपर अटेस्ट करके पठाइबे देखो इंपोर्टेंट लिंक्स ऑफिशियल एडवर्टाइजमेंट आउ एप्लीकेशन फॉर्म डाउनलोड पर क्लिक करके ऑफिशियल एडवर्टाइजमेंट आउ एप्लीकेशन फॉर्म को डाउनलोड करेंगे गोटे पीडीएफ रही जदि किसी भी डाउट रोचे आपने काइंडली ऑफिशियल वेबसाइट विजिट करूँ www.balangir.nic.in आशा करुच्छी भिडियोटी भल लगी थी लाइक सेयार करेंगे जदि चैनल नुआ अच्छा डेफिनेटली चैनल को सब्सक्राइब कर बेल आइकन को प्रेस करके रखिए कारण आम जिते जहाँ भी किसी भिडियो अपलोड करूँ आप नोटिफिकेसन पहुँची जीव रोचु नमस्कार।